ନମସ୍କାର, ଜୟ ଜଗନ୍ନାଥ। ଏଇ ପଥର ଯେ ଆପଣ ମୋ ପାଖରେ ଦେଖୁଛନ୍ତି, ଏଇଟା ନେପାଳର ଗଣ୍ଡୁକି ନଦୀର ଗଭୀର ସମୁଦ୍ର, ଗଭୀର ନଦୀର ପଥର ଇଏ। ଦେଖନ୍ତୁ, ଦୁଇଟା ମୁଖ ଅଛି ସ୍ୱତନ୍ତ୍ର ଭାବେ। ଆଉ ଏଇଗୁଡ଼ିକ ହେଉଛି ସାଧାରଣ ପଥର ଆଉ ଏଇ ଦୁଇଟା ହେଉଛି ତମ୍ବା ପଇସା। ଆମେ ଏଇ ତମ୍ବା ପଇସା ଦୁଇଟି ମାଧ୍ୟମରେ ଆମେ ପରୀକ୍ଷା କରିବା ଏଇ ଆମେ କାହିଁକି ରଘୁନାଥ ମୂର୍ତ୍ତି ଭାବିବାକୁ ଆମକୁ ଭାବିବା ପାଇଁ ପଡ଼ିବ। କାହିଁକି ନା ଦେଖନ୍ତୁ, ଆ ଦେହରେ କୌଣସି ନା କୌଣସି ଭଗବାନଙ୍କର ଶକ୍ତି ଲୁଚିକି ରହିଛି। ଦୁଇଟା ତମ୍ବା ପଇସା ମାଧ୍ୟମରେ କେମିତି ପଥର ଗୁଡ଼ାକ ଘୁରୁଛି। କିନ୍ତୁ ଏଇଟା ହେଉଛି ସାଧାରଣ ପଥର, ସେଇ ଗଣ୍ଡୁକି ନଦୀର, କିନ୍ତୁ ୟା ଦେହରେ କୌଣସି ସେମିତି ଶକ୍ତି ନାହିଁ। ଏଇଠୁ ଏଇ ପଥରକୁ ଆମକୁ ମାନି ନେବା ପାଇଁ ପଡ଼ିବ ଯେ ୟା ଦେହରେ ତ କୌଣସି ନା କୌଣସି ଭଗବାନଙ୍କର ଶକ୍ତି ଲୁଚିକି ରହିଛି, ଯାହାଫଳରେ ଆମେ ୟାକୁ ରଘୁନାଥ ପଥର ଭାବେ ପୂଜା କରିଥାଉ। ଏଇ କଥାଟା କେଉଁମାନେ ଜାଣିଥିଲେ, କମେଣ୍ଟରେ ଖାଲି ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।